ଏ ସରକାର ଅକ୍ଷୟ ବାବୁ ଆପଣ ଆପଣଙ୍କୁ ଧମକଉଛନ୍ତି, ଆପଣଙ୍କୁ ଧମକ ଆସୁଛି ଯେ କାହିଁକି ଏ ପ୍ରସଙ୍ଗ ଉଠଉଛ, ମନ୍ତ୍ରୀ ସମୀର ଦାସଙ୍କ ନାଁ କାହିଁକି ନଉଛ? ମୋ ମୋ ନାମରେ ମିଛ ମକଦ୍ଦମା ପାଇଁ ପୁରା ଷଡ଼ଯନ୍ତ୍ର ଚାଲିଛି। ମୋର ଜମି ବାଡ଼ି କୋଉଠି ଅଛି? ମୋ ମୋବାଇଲ କୁ ଫୋନ ପେ ରେ କେତେ ଟଙ୍କା ଆସିଛି? ମୋ ପିଛା ସମୀର ବାବୁ ତାର ସମର୍ଥକ ମାନଙ୍କୁ ଧରି ଗୋଡେଇ ଗୋଡେଇ ମାତଙ୍କିତ ଅବସ୍ଥାରେ ରହିଛି, କହିଛି ଘଟଣା ଚପିବ ନିଶ୍ଚିନ୍ତ ଏବଂ ଅକ୍ଷୟ କୁ ଆମେ ଆରେଷ୍ଟ କରି ମିଛ ମକଦ୍ଦମାରେ ଜେଲ ହାଜତରେ ପୁରେଇବୁ ଏବଂ ତାଙ୍କ ପତ୍ନୀକୁ ବାରମ୍ବାର ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ପାଇଁ ଉସୁକାଇ ଯାଉଛି। ଆଜ୍ଞା, ଯୋଉ ଅଭିଯୁକ୍ତ ପ୍ରଥମ ପତ୍ନୀଙ୍କ ନା ତାଙ୍କୁ କେମିତି ଟିକେଟ ଦିଆଯିବ ଏବଂ 11 ନମ୍ବର ଜୋନରେ କାହିଁକି ନିର୍ବାଚନ ଘୋଷଣା କରାଯାଉ ନାହିଁ? ଉପନିର୍ବାଚନ ଧାମନଗର ଘୋଷଣା କରାଗଲା ମାତ୍ର ମୃତ୍ୟୁର 15 ଦିନ ଭିତରେ, ପଦ୍ମପୁର ଘୋଷଣା କରାଗଲା ମୃତ୍ୟୁର ମାସକ ଭିତରେ, କିନ୍ତୁ ପୁରୀ ଜିଲ୍ଲା 11 ନମ୍ବର ଜୋନ ଜିଲ୍ଲା ପରିଷଦ ଆଜି ପର୍ଯ୍ୟନ୍ତ ଘୋଷଣା କରାଯାଉ ନାହିଁ। ଏଥିରେ ସମୀର ରଞ୍ଜନ ଦାସଙ୍କ ହାତ ରହିଛି, ପ୍ରଶାସନ ଉପରେ ଚାପ ପକାଉଛି, ଘୁଞ୍ଚେଇ ଦିଆଯାଉ, ଲୋକ ଲୋଚନକୁ ଭୁଲି ଯାଆନ୍ତୁ ଏ ଘଟଣା, ଲୋକଲୋଚନଙ୍କୁ ଭୁଲି ଯାଆନ୍ତୁ। ସେଇଥିପାଇଁ ବଡ଼ ବଡ଼ ହାଇ ପ୍ରୋଫାଇଲ୍ କେସ୍ରେ ଯେଉଁଠି ନେତା ମନ୍ତ୍ରୀ ବିଧାୟକଙ୍କ ନାଁ ଆସୁଛି, ଇଏ ସୁରକ୍ଷା ଅଭିଯାନ କରୁଛି ପୁଲିସ, ଏବଂ ମନ୍ତ୍ରୀ ସମୀର ଦାସ ଏ ପ୍ରସଙ୍ଗ ପ୍ରଥମରୁ ଅର୍ଗସ୍ ଉଠେଇଛି। ଏବଂ ଅକ୍ଷୟ ନାୟକଙ୍କୁ ସାବାସୀ ଦେବି, ଧନ୍ୟବାଦ ଦେବି ଯେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ ସେ ମୁହଁ ଖୋଲିଲେ, ସାମ୍ନାକୁ ଆସିଲେ, ଆଉ ଏପର୍ଯ୍ୟନ୍ତ ବି ଲଢ଼େଇ କରୁଛନ୍ତି ଏବଂ ଅର୍ଗସ୍ ତାଙ୍କ ସହିତ ପ୍ରଥମରୁ ଅଛି, ଶେଷ ପର୍ଯ୍ୟନ୍ତ ରହିବ। କାରଣ ଇଏ ଗୋଟେ ବଡ଼ ସାଂଘାତିକ ଅଭିଯୋଗ ଏଇଥିପାଇଁ ଯେ ଯେଉଁ ଦଳ ମାଆକୁ ସମ୍ମାନର କଥା କହୁଛି, ଯେଉଁ ଦଳ ମହିଳାଙ୍କୁ ସମ୍ମାନର କଥା କହୁଛି, ସେଇ ଦଳର ଜଣେ ମନ୍ତ୍ରୀ ଜଣେ ବରିଷ୍ଠ ବିଧାୟକ ତାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସୁଛି ଯେ ସିଏ ତାଙ୍କ ସହଯୋଗୀ ଜଣେ ନେତାଙ୍କ ପତ୍ନୀଙ୍କୁ ଡାକିକି ନିଶା ଦେଇକି ଦୁଷ୍କର୍ମ କରିକି ଭିଡ଼ିଓ କରିକି ବ୍ଲାକମେଲ୍ କରୁଥିଲେ। ୟାଠୁ ବଡ଼ ସାଂଘାତିକ ଆଉ ନିନ୍ଦନୀୟ ଘଟଣା ଆଉ କିଛି ହେଇପାରେ? ଦର୍ଶକ ଆପଣ ଦର୍ଶକ ବନ୍ଧୁ ଆପଣ ଟିକେ ଭାବନ୍ତୁ ଯେ କ୍ଲିୟର କଟ୍ ଅଡିଓରେ ଅଛି ଯେ ବିନ୍ଦାସ ଚିନୁ ବିନ୍ଦାସ ଜେନୁଙ୍କୁ ବି ଥରେ ଡାକିକି ପଚରାଉଚରା କରିକି ଛାଡ଼ିଦେଲା, ଆଉ କାହାକୁ ବି ଡାକିଲାନି କମିଶନରେଟ୍ ପୁଲିସ। ପ୍ରତୀକ ସିଂ, ଆପଣ ମୋବାଇଲ ଚୋରି ହେଲେ ଆସିକି ସାମ୍ନା କରିକି ପ୍ରେସମିଟ୍ କରୁଛନ୍ତି, ବାଇକ୍ ଚୋରଙ୍କୁ ଧରିଲେ ପ୍ରେସମିଟ୍ କରୁଛନ୍ତି, ଥରେ ସାମ୍ନାକୁ ଆସିକି ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ପ୍ରତୀକ ସିଂ ଆପଣ ପ୍ରେସମିଟ୍ କରନ୍ତୁ ଏବଂ କୁହନ୍ତୁ ଯେ ଏଇ ତଦନ୍ତ କ'ଣ ହେଲା, ସେତିକି ସାହସ ଆପଣ ଜୁଟେଇ ପାରିବେ ନା କେବଳ ମୋବାଇଲ ଚୋରି, ସାଇକେଲ ଚୋରି, ମୋଟରସାଇକେଲ ଚୋରିରେ ଆସିବେ ଏବଂ ମିଡ଼ିଆରେ ବାହାବା ନେବା ପାଇଁ ପ୍ରେସମିଟ୍ କରିବେ? ଯଦି ସାହସ ଅଛି ତାହେଲେ ଧର୍ମେନ୍ଦ୍ର ସାହୁଙ୍କ କେସ୍ରେ ସାମ୍ନାକୁ ଆସନ୍ତୁ ଆଉ ଗଣମାଧ୍ୟମର ପ୍ରଶ୍ନର ସମ୍ମୁଖୀନ ହୁଅନ୍ତୁ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।